କହିଲେ, ଆପଣମାନଙ୍କୁ ହସ ହସ ମୁହଁ ଭଲ ଲାଗେ କି ରାଗ ମୁହଁ ଭଲ ଲାଗେ? ପ୍ରାୟ ସମସ୍ତଙ୍କୁ ହସ ହସ ମୁହଁ ହିଁ ଭଲ ଲାଗେ। ରାଗ ଯେଉଁ ଦୁଇଟି ଅକ୍ଷର କେତେ ବିପଦପୂର୍ଣ୍ଣ, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଏଇ ରାଗ ଦ୍ୱାରା କେତେ ଯେ କ୍ଷୟକ୍ଷତି ସଂସାରର ହୁଏ, ତା ମଧ୍ୟ ଆପଣମାନେ ଜାଣିଥିବେ। ଛୋଟ ଟିକିଏ କଥାକୁ ନ ବୁଝି ଅଧିକ ଆଶା ଠାରୁ ଯେତିକି ଦରକାର ତାଠୁ ଅଧିକା ଆଶା କରିବା ଏବଂ ତାହା ପୂରଣ ନ ହେବା ରାଗ ହିଁ ସୃଷ୍ଟି କରିଥାଏ। ରାଗିବା ସମୟରେ ଯଦି ଆପଣ ଯେଉଁ କାର୍ଯ୍ୟ କରିବେ ଆଉ ଯେମିତି ଯାହା ଯେଉଁ ବାଟକୁ ଯିବେ, ତାହା ହିଁ ଭୁଲ ହେଇଥାଏ। ତେଣୁ ରାଗିବା ହେଉଛି ସବୁଠୁ ମାନେ କ'ଣ ହେଉଛି କହିଲେ, ମୂର୍ଖାମିର କାମ। ଛୋଟ ଛୋଟ ରାଗକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ଆମେ ବଡ଼ ବଡ଼ ଜିନିଷ ଆଚିଭ୍ କରିପାରିବା। ତେଣୁ ମୁଁ ସବୁବେଳେ ସମସ୍ତଙ୍କୁ କହେ, ମୁହଁରେ ହସ ରହୁ। ରାଗ ତ ସମସ୍ତଙ୍କର ଅଛି, କିନ୍ତୁ ତାକୁ କଣ୍ଟ୍ରୋଲ କରିବା ଦରକାର। ସେଥିପାଇଁ ମୁଁ ଆଜି ଗୋଟେ ଆପଣମାନଙ୍କୁ ଗୋଟେ କାହାଣୀ ଶୁଣାଉଛି, ଆପଣମାନେ ଶୁଣନ୍ତୁ। ଥରେ ଗୋଟେ ଲୋକ ପୁରା ରାଗ ତମତମ ହେଇ ଜଣେ ଓକିଲଙ୍କ ପାଖରେ ପହଞ୍ଚିଲା। ଓକିଲ ତାଙ୍କ ଚାମ୍ବରରେ ବସିଥାନ୍ତି। ସେ ଦେଖିକିରି ଦେଖିଲେ, ଏତେ ଜୋର ରାଗିଛି କ'ଣ? ପଚାରିଲେ, କ'ଣ କାରଣ ଆସିବାର ଏବଂ କାହିଁକି ରାଗିଛ? ସେ ଏତେ କାଗଜପତ୍ର ଧରି ଓକିଲଙ୍କ ପାଖକୁ ଥୋଇଦେଲା। ଦେଖନ୍ତୁ, ଏ କାଗଜପତ୍ର ଦେଖନ୍ତୁ ଆଉ ମୁଁ ଯାହା କହୁଛି ଶୁଣନ୍ତୁ। ଓକିଲ କହିଲେ, ଆଜି ତାହେଲେ ଆପଣ ଏତେ ରାଗିଛନ୍ତି, ଆଜି ମୁଁ ଆପଣଙ୍କ କାଗଜପତ୍ର ଦେଖିବି। ମୁଁ ଗୋଟେ ଦିନ ଦେଖି ଆପଣଙ୍କୁ ଡାକିବି, ଆପଣ ଆସିବେ, କ'ଣ ଅସୁବିଧା ହେଇଛି ବୁଝିବା। ତାହେଲେ ଲୋକଟି ଘରକୁ ଫେରିଗଲା ରାଗ ତମତମ ହେଇ। ଓକିଲ ସେଇ କାଗଜଟିକୁ, ଓକିଲ ମହାଶୟ ସେଇ କାଗଜଟିକୁ ଭଲ ଭାବରେ ପଢ଼ିଲେ। ଦୁଇ ତିନି ଫର୍ଦ୍ଦର କାଗଜ। ତାକୁ ପଢ଼ିକି ହୃଦୟଙ୍ଗମ କଲେ ଆଉ ସେ ଲୋକକୁ 2-3 ଦିନ ପରେ ଡାକିଲେ। ଏ ଲୋକଟି ସେମିତି ରାଗ ତମତମ ହେଇ ଆସିଛି। ତାକୁ ବସିବାକୁ ଦେଲେ ଚେୟାର, କହିଲେ, ବସନ୍ତୁ। ଆପଣ କାଗଜ ପଢ଼ିବା ଦ୍ୱାରା ମୁଁ ଜାଣିଲି ଯେ ଆଉ ଆପଣଙ୍କ ସାନ ଭାଇ ଆପଣଙ୍କୁ ବହୁତ ଭାବରେ ଠକିଛି। ଆପଣ ଛୋଟବେଳୁ, ବାପା ମା ମଲା ବେଳୁ ଆପଣ ଭାଇ ଭଉଣୀ ଦି ଜଣଙ୍କୁ ମଣିଷ କରିଛନ୍ତି। ଆପଣ କମ୍ ପାଠ ପଢ଼ିଛନ୍ତି, କିନ୍ତୁ ସେମାନଙ୍କୁ ସେ ବହୁତ ପଇସା ଖର୍ଚ୍ଚ କରି ଜଣଙ୍କୁ ଇଞ୍ଜିନିୟର କରେଇଛନ୍ତି, ଭଉଣୀକି ବାହାଘର କରେଇଛନ୍ତି। ତାପରେ ଯାହାକୁ ଇଞ୍ଜିନିୟର ଯୋଉ ଭାଇକି କରିଛନ୍ତି, ସେତେବେଳେ ଆପଣ ବହୁତ କଷ୍ଟ କରିଛନ୍ତି ଆଉ ଜମିରେ ବହୁତ ମେହନତ କରିଛନ୍ତି, ଧାନ ବିକିଛନ୍ତି, ବିଭିନ୍ନ ଫସଲ ବିକିଛନ୍ତି, ନିଜେ କଷ୍ଟ କରି ତାକୁ ପାଠ ପଢ଼େଇଛନ୍ତି। ଯେତେବେଳେ ସେ ଇଞ୍ଜିନିୟରିଂ ପଢ଼ିଛି, ସେତେବେଳେ ସେ ସେଇ କଲେଜର, ଇଞ୍ଜିନିୟରିଂ କଲେଜର ଗୋଟେ ଝିଅକୁ ବାହା ହେବାକୁ କହିଛି। ଆପଣ ତାକୁ ବାହାଘର କରେଇଛନ୍ତି, ସବୁ ତାର ଆଶା ପୂର୍ଣ୍ଣ କରିଛନ୍ତି। କିନ୍ତୁ ଯେତେବେଳେ ସେ ଏତେ ବଡ଼ ଚାକିରି କରିଛି, ତେଣୁ ସେ ଆପଣମାନଙ୍କୁ ନିହାତି ପୁଅ ଭଳିଆ ଦେଖିବା କଥା, ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା କଥା। କିନ୍ତୁ ହେଇଛି କ'ଣ ଯେ ବାହା ହେଲା ପରେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଗୋଟେ ଘର ସେ ନେଇଛି, ସେ ଘରର ଗୋଟେ ଲୋନ୍ କରି ନେଇଛି ସେ ଘରଟାକୁ। ସେ ଲୋନ୍କୁ ସୁଝିବା ପାଇଁ ଆପଣଙ୍କୁ ଆଜି କହୁଛି ଯେ ଆପଣ ପୈତୃକ ସମ୍ପତ୍ତିରୁ ଅଧା ତାକୁ ଦେବା ପାଇଁ। ତେଣୁ ଆପଣ ଆସିଛନ୍ତି ଗୋଟେ ଷ୍ଟେ ଅର୍ଡର କରିବାକୁ ତା ଘର ଉପରେ ଆଉ ସେଇ ଘରରୁ ଅଧା ଆଣିବା ପାଇଁ। ଏଇ କାଗଜପତ୍ରର କାମ ଅଳ୍ପ ଦିନରେ ହେଇଯିବ। କିନ୍ତୁ ଆପଣ ଥରେ ଭାବିଲେ ଦେଖି, ଆପଣ ଛୋଟବେଳେ ଯୋଉ ପରିଶ୍ରମ କରିଛନ୍ତି, ତାର ଫଳ କ'ଣ ଏମିତି ସୁଝିଯିବ? କାନ୍ଧରେ ବସେଇ ଖରାରେ ତାକୁ କେତେ କେତେ ବାଟ ଚାଲି ଚାଲି ନେଇଛନ୍ତି, ସ୍କୁଲକୁ ନେଇଛନ୍ତି, ବିଭିନ୍ନ ଜାଗାକୁ ନେଇଛନ୍ତି। ସେ ଘରକୁ ନେଲେ ଆପଣ କ'ଣ ସେଇ ଯୋଉ ପରିଶ୍ରମର ଫଳ ପାଇଯିବେ? ଆପଣ ନିଜେ ନ ଖାଇ, ନିଜେ ନ ପଢ଼ି, ସମୟକୁ ତା ପିଛରେ ଦେଇ ସେମାନଙ୍କୁ ଯୋଉ ମଣିଷ କରିଛନ୍ତି, ଏଇ ଘରରୁ ଅଧା ଆଣିଲେ ଆପଣ କ'ଣ ସେଇ ପରିଶ୍ରମର ଫଳ ପାଇପାରିବେ? ନାଇଁ, ବୋଧେ ପାଇପାରିବେନି। ତେଣୁ ମୁଁ କହୁଛି, ଆପଣ ଏବେ ସେ ରାଗକୁ କଣ୍ଟ୍ରୋଲ କରନ୍ତୁ ଆଉ ଘରକୁ ଯାଆନ୍ତୁ। ଆପଣଙ୍କର ଯୋଉ ପିଲା ଅଛନ୍ତି, ପୁଅ ଝିଅ, ସେମାନଙ୍କ ପାଇଁ ସମୟ ଦିଅନ୍ତୁ, ତାଙ୍କୁ ପାଠ ପଢ଼ାନ୍ତୁ। ଯୋଉ ପାଠ ଆପଣ ପଢ଼ି ପାରିନାହାନ୍ତି, ଯୋଉ ମନରେ ଆପଣଙ୍କର ଦୁଃଖ ଅଛି, ତାକୁ ପରିପୂରଣ କରିବା ପାଇଁ, ଦୁଃଖକୁ ମେଣ୍ଟାଇବା ପାଇଁ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ଭଲ ମଣିଷ କରନ୍ତୁ। ଦେଖିବେ, ଆପଣଙ୍କ ରାଗଟା ଯଦି ଜିଦ୍ରେ ପରିଣତ ହେଇ ପିଲାମାନଙ୍କୁ ପଢ଼େଇ ମଣିଷ କରିବ, ତାହେଲେ କାଲି ସକାଳେ ଆପଣ ଦେଖିବେ କେତେ ଆଗକୁ ଆପଣ ଯାଇପାରିଛନ୍ତି ଆଉ କେତେ ପଛରେ ଆପଣଙ୍କ ରାଗ ରହିଯାଇଛି ଆଉ ସବୁ ଖୁସି ହିଁ ଖୁସି ଯାଇଛି। ସେ ଲୋକଟି ସବୁ ବୁଝିଲା ଆଉ ଓକିଲ ମହାଶୟଙ୍କୁ ପ୍ରଣାମ କରି ଘରକୁ ଗଲା। ଆ ଭିତରେ ବହୁତ ବର୍ଷ ବିତି ଯାଇଛି। କିଛି ଦିନ ପରେ ଗୋଟେ ମାର୍କେଟରେ ସେ ଓକିଲ ମହାଶୟଙ୍କର ସେ ଲୋକ ସହିତ ଦେଖା ହେଇଛି। ଓକିଲ ବୁଢା ହେଇଗଲେଣି, କିନ୍ତୁ ଚିହ୍ନି ପାରିନାହାନ୍ତି ସେ ଲୋକକୁ। ସେ ଲୋକ ନିଜେ ଚିହ୍ନି ଓକିଲଙ୍କ ପାଖକୁ ଆସି ପ୍ରଣାମ କରି କହିଲା, ମହାଶୟ, ଆପଣ ମୋତେ ଚିହ୍ନି ପାରୁଛନ୍ତି? ମୁଁ ସେହି ଲୋକ, ଯେଉଁ ଲୋକକୁ ଆପଣ କହିଥିଲେ ଯେ ରାଗକୁ କଣ୍ଟ୍ରୋଲ କର ଏବଂ ତାକୁ ଭଲ ବାଟରେ ୟୁଟିଲାଇଜ୍ କରି ପିଲାମାନଙ୍କୁ ମଣିଷ କର। ଆଜି ମୋ ପୁଅ ଗୋଟେ ଡକ୍ଟର ହେଇଛି, ଝିଅ ଗୋଟେ ଇଞ୍ଜିନିୟର ହେଇଛି ଆଉ ଆଜି ମୋର ଘର ପରିବାର ବହୁତ ଖୁସିରେ ଅଛି। ଆଉ ଯେଉଁ ଭାଇ ମୋତେ ଏତେ ଅସୁବିଧା କରିବ ପାଇଁକା ଭାବୁଥିଲା, ସେ ଭାଇ ତାର ନିଜର ଭୁଲ ବୁଝିପାରିଛି ଆଉ ଆସି ମୋତେ କ୍ଷମା ମାଗି ଦେଇଛି। ଏଣିକି ଆମର ଗୋଟେ ଭଲ, ପୁରା ସମ୍ପୂର୍ଣ୍ଣ ଖୁସି ପରିବାର ହେଇଯାଇଛି। ଏଥିରୁ କ'ଣ ଶିଖିଲେ ଆପଣମାନେ? ଯଦି ରାଗକୁ ସେହି ସମୟରେ ଆମେ କଣ୍ଟ୍ରୋଲ କରିଦେବା, ସାଇଲେନ୍ସ ରହିଯିବା, ତାହେଲେ ଆମର ପ୍ରତିପକ୍ଷ ଯିଏ ଆମକୁ ରଗଉଥିବ, ସିଏ ନିଜେ ହିଁ ନିଜେ ଚୁପ୍ ହେଇଯିବ। ତେଣୁ ରାଗିବା ସମୟରେ ଯେକୌଣସି କାର୍ଯ୍ୟ କରାଯାଏ, ସେ କାର୍ଯ୍ୟ ହିଁ ଭୁଲ ବାଟକୁ ଯାଏ। ଭଗବାନ ଆମକୁ ଦେଇଛନ୍ତି, ଗୋଟେ ପାଟି ଦେଇଛନ୍ତି, ଜିଭ ଦେଇଛନ୍ତି, ଆଖି, ନାକ, ବିଭିନ୍ନ ଅର୍ଗାନ ଦେଇଛନ୍ତି। ଆମେ ତାକୁ ଯଦି ଭଲ ବାଟରେ ୟୁଜ୍ କରିବା, ତାହେଲେ ପ୍ରତ୍ୟେକ ଅର୍ଗାନର ମୂଲ୍ୟ ଆହୁରି ବଢ଼ିଯିବ। ଯଦି ଆମେ ତାକୁ ଖରାପ ବାଟରେ ୟୁଜ୍ କରିବା, ତାହେଲେ ଆମର ଶତ୍ରୁ ହିଁ ଶତ୍ରୁ ସୃଷ୍ଟି ହେବେ। ଆମ ଜୀବନ ସାରା କେବଳ ଷ୍ଟ୍ରେସ୍ ରହିବା, ବିଭିନ୍ନ ପ୍ରକାର ରୋଗ ହେବ ଆଉ ଅଶାନ୍ତି ହିଁ ବୃଦ୍ଧି ପାଇବ। ତେଣୁ ମୋର ପ୍ରତ୍ୟେକଙ୍କୁ ଅନୁରୋଧ, ରାଗ ତ ମଣିଷ ଭିତରେ ଅଛି, କାରଣ କାମନା ଅଛି ମାନେ ରାଗ ଅଛି, କିନ୍ତୁ ତାକୁ କଣ୍ଟ୍ରୋଲ କରିବା ଦରକାର। ଆମେ ରାଗିବା ବେଳେ ଯାହା ବି କରିବା, ଏମିତି ଡକ୍ଟରମାନେ କୁହନ୍ତି, ଆମେ ରାଗିବା ସମୟରେ ଯଦି ଜଣକୁ କାମୁଡ଼ି ଦେବା କି କୌଣସି ପ୍ରକାର ଆଘାତ କରିବା, ତ ବହୁତ ବିଷ ପ୍ରକ୍ରିୟା ସୃଷ୍ଟି ହୁଏ। ଆମ ରକ୍ତ ହିଁ ଆମର ବିଷ ହେଇଯାଏ ଆଉ ସେ କ୍ଷତି ହିଁ ଯାହାକୁ ଆପଣ କଷ୍ଟ ଦଉଥିବେ, ତାକୁ ଯେତିକି କ୍ଷତି ହେବ, ଆପଣଙ୍କୁ କ୍ଷତି ହେବ। ସେ ସମୟ ଗଲା ପରେ ଆପଣ ଭାବିବେ ଯେ ମୁଁ କ'ଣ ଭୁଲ କଲି ଆଉ ଯୋଉ ଭୁଲର ପରିଣାମ କି ଏତେ ବଡ଼ ନଷ୍ଟ କରିଦେଲା, ଏତେ ବଡ଼ କ୍ଷତି କରିଦେଲା। ସେ ଲୋକର କ୍ଷତି ହେବ, ଆପଣ ମାନେ ବି, ଆପଣ ବି ନିଜେ ଡିଷ୍ଟର୍ବ ହେବେ। ତେଣୁ ପ୍ରତ୍ୟେକ ଲୋକ ରାଗକୁ କଣ୍ଟ୍ରୋଲ କରିବା ଦରକାର, ରାଗକୁ କଣ୍ଟ୍ରୋଲ କରିବା ଦରକାର ଏବଂ ଶାନ୍ତି ରହିବା ଦରକାର। ଦେଖନ୍ତୁ, ଆଜି ସଂସାରରେ କେତେ ପ୍ରକାର ଆମର ୱାର୍ଲଡ ୱାର ହଉଛି, ଯୁଦ୍ଧ ସବୁଆଡ଼େ ଚାଲିଛି, କିନ୍ତୁ ତା ଦେହରୁ କ'ଣ ମିଳୁଛି? ଗୋଟେ ରାଷ୍ଟ୍ର ନଷ୍ଟ ହେଇଯାଉଛି, ତା ଦେହରେ ସାଧାରଣ ଲୋକମାନେ ହିଁ କ୍ଷୟକ୍ଷତି ହେଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲେ କିଛି ହିଁ ଅଛି ଜୀବନରେ? ଯେତିକି ଦିନ ରହିବା, ଆମେ ହସ ଖୁସିରେ ରହିବା ଦରକାର। ପ୍ରତ୍ୟେକଙ୍କ ସହିତ ସହାନୁଭୂତି ରହିବା ଦରକାର। ଭଲ କଥା ପଦେ କହିବା ଦରକାର। ପାଟିରେ ଭଲ କଥା ପଦେ କହିପାରିଲେ ଯେତେ ଶତ୍ରୁତା ଥିବ, ତା କୁଆଡ଼େ ଆଡ଼େ ଯିବ। ଆଜି ଆମର କଳି ଗୋଳ ହେଇଛି, କାଲି ସକାଳେ ଆମେ ଯଦି ତାକୁ ଭଲ ପଦେ କଥା କହିବା, ସେ ଲୋକ କେତେ ରାଗିକି ରହିବ? ଆପଣ ଚେଷ୍ଟା କରନ୍ତୁ, ଦେଖିବେ ସବୁ ହିଁ ଖୁସି ହିଁ ଖୁସି ହେବ। ମୁଁ ମନସ୍ୱିନୀ ଆପଣଙ୍କୁ ଏଇ କଥା ଅନୁରୋଧ କରୁଛି, ଆପଣ ସବୁବେଳେ ହସୁଥାନ୍ତୁ। ଆପଣଙ୍କ ଓଠରେ ସବୁବେଳେ ହସ ଥାଉ। ହସିବା ଦ୍ୱାରା ଗୋଟେ ବଡ଼ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହୁଏ, ଯାହାଫଳରେ କି ବିଭିନ୍ନ ରୋଗରୁ ଆପଣ ରକ୍ଷା ପାଇବେ। ଦେଖନ୍ତୁ, ଗୋଟେ ଡାକ୍ତର ପାଖକୁ ଗଲେ ତାର ମୁହଁ ଯଦି ହସ ହସ ଥିବ, ଅଧା ରୋଗ ହିଁ କମିଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣ ମୋତେ ଭଲ ଲାଗୁଥିବ, ତାହେଲେ ଆକୁ ସେୟାର କରିବେ, ଲାଇକ୍ କରିବେ ଆଉ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆଉ ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଆଗକୁ ମୁଁ ଆପଣମାନଙ୍କୁ, ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି ଆଉ ଆପଣମାନଙ୍କର ପ୍ରେରଣା ମୋତେ ଯଦି ଦେବେ, ମୁଁ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।